3000 ଟଙ୍କା ମିଳିବା କଥା ନା, ତମ ରାଜା ମରିଗଲା। କୋଉଟା, ଯୋଉ ହରିଶ୍ଚନ୍ଦ୍ର ପଇସା? ହଁ, 2500 ଦେଇଛି ଆଉ 500 ଟଙ୍କା ରଖିଛି। କିଏ, ସରପଞ୍ଚ? ସରପଞ୍ଚ। କଣ କହିଲା 500 ଟଙ୍କା? କହିଲା ମୁଁ ପଛରେ ଦେବି। କାହିଁକି? ମାନେ ହରିଶ୍ଚନ୍ଦ୍ର ପଇସା ବି 500 ଟଙ୍କା ଖାଇଦେବ ନା? ଦର୍ଶକ ବନ୍ଧୁ, ପୂର୍ବ ସରକାର ହରିଶ୍ଚନ୍ଦ୍ର ଯୋଜନା କାର୍ଯ୍ୟକାରୀ କରିଥିଲେ ଯେ କାହାରି ମୃତ୍ୟୁ ହେଲେ ତାଙ୍କ ପରିବାରକୁ ସଙ୍ଗେ ସଙ୍ଗେ ମିଳିବ 3000 ଟଙ୍କା, ଯାହା ଶବଦାହ ପାଇଁ କାର୍ଯ୍ୟରେ ଆସିବ। କିନ୍ତୁ କିଛି ଜନପ୍ରତିନିଧିମାନେ ସେହି ଟଙ୍କାକୁ ମଧ୍ୟ ହଡ଼ପ କରୁଥିବାର ନଜିର ରହିଛି। ଏ ବାବଦକୁ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି ଯେ ସ୍ଥାନୀୟ ସରପଞ୍ଚ ଜଣେ ବ୍ୟକ୍ତିଙ୍କ ମୃତ୍ୟୁର 14 ଦିନ ପରେ ତାଙ୍କ ପରିବାରକୁ ଦେଲେ 2500 ଟଙ୍କା, କିନ୍ତୁ ତାଙ୍କର ପ୍ରାପ୍ୟ 3000, ଆଉ 500 ଟଙ୍କା ଦେଲେ ନାହିଁ ସରପଞ୍ଚ। ଏମାନେ ଯେହେତୁ ଅଶିକ୍ଷିତ ମଣିଷ, ଏମାନେ ବୁଝିପାରିଲେ ନାହିଁ କଥାଟିକୁ, ସେମିତି ସେମିତି କଥାଟି ରହିଲା। କିନ୍ତୁ ମାସେ ପରେ ଯେତେବେଳେ ଏହି ଘଟଣାଟି ଲୋକଲୋଚନକୁ ଆସିଲା, ସେତେବେଳେ ସମସ୍ତେ ଏହି ଘଟଣା ବାବଦରେ ଜାଣିବାକୁ ପାଇଲେ ଯେ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ 3000 ଟଙ୍କା ହିତାଧିକାରୀମାନଙ୍କୁ ଦେବା କଥା, 3000 ଟଙ୍କା ନ ଦେଇ 2500 ଟଙ୍କା ପ୍ରଦାନ କରିଛନ୍ତି ସରପଞ୍ଚ। କିନ୍ତୁ ଏହି ଟଙ୍କାକୁ ଉପରିସ୍ଥ ଅଧିକାରୀ ଅର୍ଥାତ୍ ପିଇଓ ତାଙ୍କ ଜ୍ଞାତସାରରେ ମୃତକଙ୍କ ପରିବାରକୁ ଦେବାର କଥା, କିନ୍ତୁ ଏଠାରେ ସେମିତି ହେଲା ନାହିଁ। ଯଦି ବା ସରପଞ୍ଚ ଦେଲେ, କିନ୍ତୁ 500 ଟଙ୍କା କାଟି ରଖିଲେ। କ'ଣ ଏଇଟା ପିସି ଆଜ୍ଞା? ଏମିତି ଏକ ସମ୍ବେଦନଶୀଳ ଯୋଜନାରେ ଏ ଟଙ୍କାକୁ ସରପଞ୍ଚ ଚଳୁ କରିବା ଉଚିତ ଥିଲା କି? ଏଇଟା ହେଉଛି ଆମର ପ୍ରଶ୍ନ। ମାତ୍ର ଯେତେବେଳେ ଏଇ ଘଟଣାଟି ପ୍ରଘଟ ହେଇଗଲା, ପୁଣି ସରପଞ୍ଚ ତାଙ୍କ ପରିବାର ଲୋକଙ୍କୁ ଡାକି 500 ଟଙ୍କା ଦେଲେ। ମାନେ ଏଇଠୁ ଆପଣମାନେ ବୁଝିପାରୁଥିବେ ଯେ ଯଦି ସେମାନେ ଅଭିଯୋଗ କରିନଥାନ୍ତେ ବା ଏ ଘଟଣା ଲୋକଲୋଚନକୁ ଆସିନଥାନ୍ତା, ତାହେଲେ ସରପଞ୍ଚ ସେହି 500 ଟଙ୍କାକୁ ଚଳୁ କରିଦେଇଥାନ୍ତେ। ଚଳୁ ତ କରିଦେଇଥିଲେ, ମାସେ ଦେଢ଼ ମାସ ପରେ ଯେତେବେଳେ ଲୋକମାନେ ସବୁ ଏ କଥା ବିଷୟରେ ଜାଣିପାରିଲେ, ସେତେବେଳେ ସରପଞ୍ଚ ବାବୁ ପଇସାଟି ଦେଇଦେଲେ 500 ଟଙ୍କା। ତେବେ ଏଇ ଘଟଣାଟି କେଉଁ ଅଞ୍ଚଳର ଏବଂ ଏଇ ଘଟଣା ବିଷୟରେ ସମସ୍ତ ତଥ୍ୟ ଆପଣମାନେ ଶୁଣନ୍ତୁ। ମୋର କହିବାର ଅର୍ଥ, ଏଇ ଯେଉଁ ଘଟଣାକୁ ଲୋକଲୋଚନକୁ ଆଣିବାର ତାତ୍ପର୍ଯ୍ୟ ହେଉଛି ଯେ ମୁଁ ବିଜୁ ଯୁବ ଜନତା ଦଳରେ ଅଛି ବୋଲି ଯେ ସରକାରରେ ଭାରତୀୟ ଜନତା ପାର୍ଟି ଅଛି, ତାଙ୍କୁ ଇଙ୍ଗିତ କରିକି ବା ତାଙ୍କୁ ସମାଲୋଚନା କରିକି ଗୋଟେ ମିଛ ଛଳନା, ଗୋଟେ ପ୍ରତାରଣା କରିବା, ଗଣମାଧ୍ୟମକୁ ଡାକିକି ଗୋଟେ ମାନେ ବ୍ୟୟ ବ୍ୟର୍ଥ ଆଲୋଚନା କରିବା, ଏସବୁ ସପକ୍ଷରେ ମୁଁ ନୁହେଁ। ଗୋଟିଏ ଘଟଣା ମୋ ସମ୍ମୁଖକୁ ଆସିଲା, ମୋ ନଜରକୁ ଆସିଲା। ସେ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ। ସେ ଘଟଣାଟି ହେଲା ବନ୍ତ ବ୍ଲକ, ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକ। ବନ୍ତ ବ୍ଲକରେ ପ୍ରମୁଖ ପଞ୍ଚାୟତ ହେଉଛି ହେଡ଼କ୍ୱାର୍ଟର ପଞ୍ଚାୟତ ଟିଲୋ ପଞ୍ଚାୟତ। ଟିଲୋ ପଞ୍ଚାୟତରେ ତ୍ରିକୋଣା ଗ୍ରାମରେ ଭରତ ଜେନା, ପିତା ହରି ଜେନା, ତାଙ୍କର ଦେହାନ୍ତ ଅକ୍ଟୋବର ମାସରେ 14 ତାରିଖ ଦିନ ହେଇଥିଲା ତାଙ୍କର ଦେହାନ୍ତ। ତାଙ୍କ ଦେହାନ୍ତକୁ ଆଜକୁ ନଭେମ୍ବର ମାସ 27 ତାରିଖ, ଆଜି 45 ଦିନରୁ ହେବାକୁ ବସିଲାଣି। ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ତାଙ୍କ ଦେହାନ୍ତକୁ ହେବାକୁ ବସିଲାଣି। ରାଜ୍ୟ ସରକାର ଗୋଟେ ଯୋଜନା କରିଥିଲେ। ସେ ଯୋଜନାଟି ହେଲା ସାଧାରଣ ଗରିବ ଗୁରୁବା ଲୋକ ଯେଉଁମାନେ ନିଜର ମାନେ ପରିବାରର ସଦସ୍ୟର ଶବ ଦାହ କରିବା ପାଇଁ ଅସମର୍ଥ, ସେମାନଙ୍କ ପାଇଁ ସରକାର, ରାଜ୍ୟ ସରକାର 3000 ଟଙ୍କା ଲେଖାଏଁ ଯୋଗାଇ ଦେଉଥିଲେ। ଆଗରୁ ସେ ପଇସା 2000 ଟଙ୍କା ଥିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ପର୍ଯ୍ୟାୟକ୍ରମେ ବୃଦ୍ଧି କରାଯାଇକି ତାକୁ 3000 ଟଙ୍କା କରାଗଲା। ସେ ଯେଉଁ 3000 ଟଙ୍କା ଯୋଗାଇ ଦେବେ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଯେ ଯେତେବେଳେ ଖବର ମିଳିବ ପଞ୍ଚାୟତ ସ୍ତରରେ, ଗ୍ରାମାଞ୍ଚଳ ସ୍ତରରେ କୌଣସି ବ୍ୟକ୍ତିର ମୃତ୍ୟୁ ଘଟୁଛି, ତୁରନ୍ତ ତାଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଇଓ, ଯାହାଙ୍କ ଡେଜିନେସନ୍ ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ନୈତିକ ଦାୟିତ୍ୱ ହେଉଛି ସିଏ ଘଟଣାସ୍ଥଳକୁ ଯାଇ ଉକ୍ତ ବ୍ୟକ୍ତିଙ୍କ ପରିବାରକୁ, ଯିଏ ତାଙ୍କର ଲିଗାଲ ହେୟାର ଥିବେ, ତାଙ୍କୁ ସେ ଅର୍ଥ ଶବଦାହ କରିବା ପାଇଁ ପ୍ରଦାନ କରିବେ। କିନ୍ତୁ ବଡ଼ ଦୁଃଖ ଏବଂ ଘୃଣ୍ୟର ବିଷୟ ଯେ ଟିଲୋ ପଞ୍ଚାୟତରେ ତ୍ରିକୋଣା ଗ୍ରାମରେ ଭରତ ଜେନାଙ୍କର ଦେହାନ୍ତ ଆଜକୁ ଦେଢ଼ ମାସ ହୋଇଗଲା। ତାଙ୍କ ଦେହାନ୍ତ ପରେ 15 ଦିନରୁ 20 ଦିନ ମଧ୍ୟରେ ତାଙ୍କୁ ସରପଞ୍ଚ ଡାକି ପଞ୍ଚାୟତ ସ୍ତରରେ 2500 ଟଙ୍କା ପ୍ରଦାନ କଲେ, 2500 ଟଙ୍କା। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଆସୁଛି 3000 ଟଙ୍କା, ତାଙ୍କୁ ଦେଲେ 2500 ଟଙ୍କା, ଆଉ 500 ଟଙ୍କା ଦେଲେ ନାହିଁ। ଯାହାଫଳରେ ଏ ଗରିବ ଲୋକଟି ଗ୍ରାମରେ ଆସି ଏ କଥା ପ୍ରକାଶ କରିବା ପରେ ଏ ଖବର ମୋ ନଜରକୁ ଆସିଲା ଏବଂ ମୁଁ ଘଟଣାସ୍ଥଳକୁ ତାଙ୍କ ଘରକୁ ଯାଇ ତାଙ୍କୁ ଏସବୁ ଜିନିଷ ବୁଝିବା ସୁଝିବା ପରେ ମୁଁ ଜାଣିବାକୁ ପାଇଲି ଯେ 500 ଟଙ୍କାଟି ପିସି ବାବଦରେ ତାକୁ ରଖିଦିଆଯାଇଛି। ମାନେ ଏଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେତେବେଳେ ରାଜ୍ୟ ସରକାର ଓଡ଼ିଆ ଅସ୍ମିତାର ପରିଚୟ ଦେଉଛନ୍ତି, ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଉଠୁଛି, ସେହି ସମୟରେ ଗୋଟେ ରାଜ୍ୟରେ ନୂଆ ସରକାର ହେଇଛି, 5 ମାସ 6 ମାସ ପୁରୀ ନାହିଁ, ମୋହନ ସରକାରରେ ହରିଶ୍ଚନ୍ଦ୍ର ଯୋଜନା ଲୁଟ୍ ହେଉଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ସ୍ଥାନୀୟ ସାଂସଦ ଭଦ୍ରକ ଜିଲ୍ଲାର ମଧ୍ୟ ଭାରତୀୟ ଜନତା ପାର୍ଟିର ଏବଂ ବନ୍ତ ବ୍ଲକରେ ଭାରତୀୟ ଜନତା ପାର୍ଟିର ବହୁତ ମଧ୍ୟ ଦବଦବା ଅଛି। ତାପରେ ସବୁ ଜାଣିବା ଶୁଣିବା ପରେ ଯେଉଁ ଯେଉଁ କରପ୍ଟେଡ୍ ଅଫିସରମାନଙ୍କୁ, ଯେଉଁମାନେ ଦୁର୍ନୀତିର ମାନେ ପୁରା ପରିପୂର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ଯେଉଁ ଯେଉଁ ପଞ୍ଚାୟତର ଦାୟିତ୍ୱ ଦିଆହେଉଛି ପୁରା ହରିଲୁଟ୍ କରିବା ପାଇଁ। ଇଏ ହରିଶ୍ଚନ୍ଦ୍ର ଘଟଣା ଗୋଟିଏ ସାଧାରଣ କଥା ନୁହେଁ। ଏଠି 2500 ଟଙ୍କା ଦିଆଯାଇ 500 ଟଙ୍କା ରଖିଦିଆଗଲା ଏବଂ ଗତକାଲି ଏ ଘଟଣା ପ୍ରଘଟ ହେବା ପରେ ତାଙ୍କୁ ସରପଞ୍ଚ ତାଙ୍କ ଝିଅ ଜୋଇଁକି ଡାକି ତାଙ୍କ ଘରେ 500 ଟଙ୍କା ପ୍ରଦାନ କରିଛନ୍ତି। ଏଠି ମୋର କଥା ଉଠୁଛି, ସରପଞ୍ଚ ହେଉଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ସରପଞ୍ଚର କୌଣସି ନୈତିକ ଅଧିକାର ଗାଇଡଲାଇନ୍ ନାହିଁ ଯେ ସେମାନେ ହରିଶ୍ଚନ୍ଦ୍ର ପଇସା ପ୍ରଦାନ କରିବେ। ଏଠି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଦାୟିତ୍ୱ କ'ଣ? ସେମାନେ ରେକର୍ଡ ମେଣ୍ଟେନ୍ କରିବେ, ସିକ୍ୟୁରିଟି ମେଣ୍ଟେନ୍ କରିବେ, ମନି ମେଣ୍ଟେନ୍ କରିବେ। ସେମାନେ ପଞ୍ଚାୟତର ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ସରକାରଙ୍କ ପାଖରୁ ସେମାନେ ଉଚ୍ଚସ୍ତରର ବେତନ ମଧ୍ୟ ପାଉଛନ୍ତି। ଗୋଟେ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ସମୀକ୍ଷା ତ୍ରିପାଠୀ, ତାଙ୍କୁ ମୁଁ ଏ ବାବଦରେ ଘଟଣାର ସତ୍ୟାସତ୍ୟତା ଜାଣିବା ପାଇଁ ତାଙ୍କୁ ଯୋଗାଯୋଗ କଲି ଏବଂ ସେ ଯେଉଁଭଳି ଭାବରେ ତାକୁ ମାନେ କଥାକୁ ମୋତେ ଭୁଲେଇବା ପାଇଁ ଚେଷ୍ଟା କଲେ, ମୁଁ ବୁଝୁଛି, ବୁଝିକି କହିବି, କେବେ ମରିଗଲେ ଜଣେ ପଞ୍ଚାୟତ ଅଧିକାରୀ ସେ ଜାଣିନାହାନ୍ତି, ସେ ପଇସା ପ୍ରଦାନ କରିନାହାନ୍ତି, ସେ ଜାଣିବେ କେମିତି? ଏଠି ସରପଞ୍ଚଙ୍କ ଦ୍ୱାରା ସବୁ କିଛି ହେଉଛି, ତେଣୁ ଏଠି ପଞ୍ଚାୟତ ଅଧିକାରୀଙ୍କର କୌଣସି ଆବଶ୍ୟକତା ନାହିଁ। ତେଣୁ ଏଭଳି ଜଣେ ଦୁର୍ନୀତିଗ୍ରସ୍ତ କରପ୍ଟେଡ୍ ପଞ୍ଚାୟତ ଅଧିକାରୀଙ୍କ ଉପରେ ତୁରନ୍ତ ରାଜ୍ୟ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାଙ୍କୁ ସସ୍ପେଣ୍ଡ ନୁହେଁ, ତାଙ୍କୁ ଟର୍ମିନେଟ୍ କରାଯାଉ ଏବଂ ରାଜ୍ୟରେ ଦେଖେଇ ଦିଆଯାଉ ଯେ ମୋହନ ସରକାର ଦୁର୍ନୀତିଗ୍ରସ୍ତ ନୁହେଁ ବୋଲି ଯାହା ସେ କହୁଛନ୍ତି ତାହା କେବଳ କଥାରେ ନୁହେଁ, ତାହା କାଗଜ କଲମରେ ମଧ୍ୟ ହେବ। ଇଏ ହରିଶ୍ଚନ୍ଦ୍ର ଲୁଟ୍ ଘଟଣାରେ ସମୀକ୍ଷା ତ୍ରିପାଠୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନିଅନ୍ତୁ ଏବଂ ତାକୁ ଟର୍ମିନେଟ୍ କରିବା ପାଇଁ ମୁଁ ଦାବି କରୁଛି। ତେଣୁ ଏହି ଘଟଣା ବାବଦରେ ସବୁ ଶୁଣି ସାରିବା ପରେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଏହି ଘଟଣାର ତଥ୍ୟ ଦେଇଛନ୍ତି ଭଦ୍ରକ ବନ୍ତର ରିପୋର୍ଟର ବୀରେନ୍ଦ୍ର କୁମାର ପାତ୍ର।